ବାପା ବି ଆମକୁ ସେତିକି ସାହାଯ୍ୟ କରନ୍ତିନି, ତାଙ୍କ ଭରସାରେ ଆମେ ଆଗକୁ ଆଗକୁ ଆଗେଇ ଚାଲୁଥିଲୁ। ସମୁଦ୍ର କୂଳରେ କାନ୍ଦୁଛି ପୁଅ, ଯାହାର ହାତ ଧରି ଛୋଟରୁ ବଡ଼ ହୋଇଥିଲା, ଆଜି ସେ ହାତ ଛାଡ଼ି ଚାଲିଗଲେ। ବାପା ପରି ମୋ ଦାଦା ମୋର ସବୁକିଛି ଥିଲେ, ଆଜି ରାମ ନବମୀରେ ମୋ ଦାଦା ମୋତେ ଛାଡ଼ି ଚାଲିଗଲେ। ମୋର ବାମ ହାତ ଛିଡ଼ିଗଲା ଆଉ ଆଜି ମୁଁ ପଙ୍ଗୁ ହୋଇଗଲି। ମୋ ଦାଦାଙ୍କ ଭରସାରେ ଆମେ ଦିନ କାଟୁଥିଲୁ, ସେ ଆମର ସାହା ଭରସା ଥିଲେ, ଆଜି ସେ ତ ଚାଲିଗଲେ। ଆଜି ଆମେ ବି ମରିବା ସହ ସମାନ, ସେ ଆମର ବାପା ଥିଲେ, ତାଙ୍କ ପାଇଁ ଆମେ ଛୋଟରୁ ବଡ଼ ହୋଇଛୁ। ଆଜି ମୋ ବାପାଙ୍କ ହାତ ମୋ ମଥାରୁ ଉଠିଗଲା। ଏତେ ଭଲ ମଣିଷ ଥିଲେ ଯେ କେହି ତାଙ୍କର ଶତ୍ରୁ ନଥିଲେ, କିନ୍ତୁ ଆଜି ସମୁଦ୍ର କୂଳରେ ଦାଦାଙ୍କ ମୃତଦେହକୁ ଦେଖି ଏ ପୁତ୍ରା ଜଣକ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି ଆଉ ଏଭଳି ମୃତ୍ୟୁକୁ ସହନ କରିପାରୁନାହାନ୍ତି, ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ସମୁଦ୍ର କୂଳରେ ଦାଦାଙ୍କ ରକ୍ତାକ୍ତ ମୃତଦେହକୁ ଦେଖି ଆଖିରୁ ବହି ପଡ଼ୁଛି ଲୁହ। କରନ୍ତି ବାପା ବି ଆମକୁ ସେତିକି ସାହାଯ୍ୟ କରନ୍ତିନି, ତାଙ୍କ ଭରସାରେ ଆମେ ଆଗକୁ ଆଗକୁ ଆଗେଇ ଚାଲୁଥିଲୁ। ଏବେ ଦାଦା ମରିଗଲେ ଆମ ପାଇଁ ବି କେହି ନାହାନ୍ତି, ଆମର ସେ ଥିଲେ, ବା ହାତ ଥିଲେ, ଆମର ବାପା କହିଲେ ବି ଚଳେ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଗଣ୍ଡଳବା ସମୁଦ୍ର କୂଳରେ ରକ୍ତାକ୍ତ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏ ଖବର ପ୍ରଘଟ ହେବା ପରେ ଲୋକଙ୍କ ଭିଡ଼ ଲାଗି ରହିଛି ଆଉ ସମୁଦ୍ର କୂଳକୁ ପରିବାର ଲୋକେ ଧାଇଁ ଆସିଛନ୍ତି ଆଉ ଏଭଳି ମୃତଦେହକୁ ଦେଖି ସମସ୍ତେ ଚକିତ ହୋଇଗଲେ, କେହି କିଛି ବୁଝିପାରିଲେନି। ତେବେ ମୃତକ ଜଣକ ହେଲେ ଆଇସିଣିଆ ଗାଁର ରାଧୁ ସ୍ୱାଇଁ। ରାଧୁ ସ୍ୱାଇଁଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗି ରକ୍ତସ୍ରାବ ହେଉଛି, ଯାହାକି ପୋଲିସ ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିଛି। ତା ଶରୀର ଯାହା କ୍ଷତ ଜଣାପଡ଼ୁଛି କୌଣସି ଏକ ମାରପିଟି ଏହି ଟାଇପ୍ର ଜଣାପଡ଼ୁଛି, ନହେଲେ ଅଲଗା କିଛି ତାର ନାହିଁ। ଶରୀର ତାର ଆଖି କଣା ହେଇଛି, ବେକଟି ଖଣ୍ଡିଆ ହେଇଛି, ଆଉ ଯାହା ଜଣାପଡ଼ୁଛି ସେଟା ଆଜ୍ଞା ପୋଲିସ ଆସିଛନ୍ତି। ତାପରେ ଏଠି ଆସି ଦେଖିଲୁ ଦେଖୁଛୁ ଯେ ବର୍ତ୍ତମାନ କିଛି ତାଙ୍କୁ ଆଘାତ କରାଯାଇଛି, ସେ ମରିକି ପଡ଼ିଛନ୍ତି, କିନ୍ତୁ ସେମାନଙ୍କୁ ତାକୁ ୟା ପାଇଁ ସାଇଡ୍ ଟିମ୍ ଆସି ୟାର ତଦନ୍ତ କରାଦେବୁ। ଏଭଳି ମୃତଦେହକୁ ଦେଖି ପରିବାର ଲୋକେ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ସମୁଦ୍ର କୂଳରେ ଲାଗିଛି ଲୋକଙ୍କ ଭିଡ଼ ଆଉ ମୃତଦେହକୁ ଦେଖି ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିବା ସହ ହତ୍ୟାକାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।